ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯୋଉ କଥାଟି ରଖିଛୁ, ଏଟା ଗୋଟେ ସୁନ୍ଦର ପଦଟିଏ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚତୁର୍ବର୍ଗ ଦେବାକୁ ସାମର୍ଥ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚତୁର୍ବର୍ଗ ଦେବାକୁ ସାମର୍ଥ। ସମସ୍ତଙ୍କୁ ସବୁ କିଛି ଦେବା ବାଲା ଜଗନ୍ନାଥ। ଆଉ ହଁ, ସେ ଭୂମିରେ ଥରେ ପାଦ ଦେଲେ ବ୍ରହ୍ମ ହତ୍ୟା ପାପ ମଧ୍ୟ ଧୋଇଯାଏ। କପାଳ ମୋଚନ ଅଛି ନା? ଖାଲି ସେତିକି ନୁହଁ ଆଜ୍ଞା, ଆଉ ଯେତିକି ଆଶ୍ଚର୍ଯ୍ୟ ଜିନିଷ ସବୁ ପୁରୀରେ ଅଛି। ସେଇଥିପାଇଁ ଲେଖା ଅଛି, ସାଧୁ ଜନେ ଅଛି ତ ହିଁ ବହୁତ ଆଶ୍ଚର୍ଯ୍ୟ। ଅଷ୍ଟ ସିଦ୍ଧି ନବନିଧି, କେତେ ଐଶ୍ୱର୍ଯ୍ୟର ମାଲିକ। ଆଶ୍ଚର୍ଯ୍ୟ କଣ? ଭିକାରୀ ବଳ ଗୋଟେ ଗୀତ ଗାଇଛନ୍ତି, ଆପଣମାନେ ସବୁ ଶୁଣିଛନ୍ତି ଆଜ୍ଞା। ସେଟା କଣ? ହାତରେ ମୋ ମୁଠା ମୁଠା ଶରଧା ବାଲି, ସବୁ ଆପଣମାନେ ଶୁଣୁଛନ୍ତି। ନରେନ୍ଦ୍ରର ଜଳ ପଡେ ମଥାରୁ ଝରି, ହାତରେ ମୋ ମୁଠା ମୁଠା ଶରଧା ବାଲି। ଆଜ୍ଞା, ଶରଧା ବାଲି କୋଉଟା? ଓହୋ, ଶ୍ରଦ୍ଧାର ବାଲି, ଶରଧା ବାଲି। ହଁ, ଠିକ ଅଛି। ଆପଣ ଶ୍ରଦ୍ଧା ସହିତ ଯୋଉ ବାଲିଟାକୁ ମୁଣ୍ଡରେ ମାରିଦେବେ, ସିଏ ହେଇଯିବ ଶରଧା ବାଲି। ଏଇଆ ନା ଆଜ୍ଞା? ସବୁ ବାଲି କଣ ଶରଧା ବାଲି ହବ? ନାଇଁ ନା। ସବୁ ଅରୁଆ ଚାଉଳରେ ଭାତ କଣ ଅବଢା ହବ? ନାଇଁ। ତା ନା ଶରଧା ବାଲି କାହିଁକି? ଆଉ ଆଜ୍ଞା, ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ପ୍ରଭୁଙ୍କ ପାଖରେ ନିତି ଟିକିଏ ପିତା ଭୋଗ ଲାଗେ। କି ପିତା? ଲିମ୍ବ ପିତା ଟିକିଏ ବଟା ହେଇକି ଭୋଗ ଲାଗେ। ପିତାଟା କାହିଁକି ଭୋଗ ଲାଗେ? ଆଁ? ଆଉ ଶରଧା ବାଲି ତା ନାଁ କାହିଁକି ହେଇଛି? ଦେଖନ୍ତୁ, କେତେ ସୁନ୍ଦର କଥା। ରାଜାଙ୍କ ମାଙ୍କ ନାଁ ହଉଛି, ଗଜପତିଙ୍କ ମା ଯିଏ, ତାଙ୍କ ନାଁ ହଉଛି ଶ୍ରଦ୍ଧାମଣି ଦେବୀ। ଗଜପତିଙ୍କ ମା ଇଏ ଘରର ରୋଷେଇ ଖାଆନ୍ତିନି, ରାଜ ଉଆସରେ ଯୋଉ ରୋଷେଇ ହୁଏ ତାକୁ ଖାଆନ୍ତିନି। ବୟସ୍କା ବୃଦ୍ଧା, କଣ କରନ୍ତି ନା, ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ଯେତେବେଳେ ଅବଢା ବାହାରିବ, କେବଳ ସେ ଅବଢା ଖାଇକି ହିଁ ସେ ବଞ୍ଚନ୍ତି। ଆଉ କାହାରି ରୋଷେଇ ସେ ଖାଆନ୍ତିନି। ଶ୍ରଦ୍ଧାମଣି ଦେବୀ, ଅତୁଟ ଶ୍ରଦ୍ଧା ଥିଲା ଜଗନ୍ନାଥଙ୍କ ଉପରେ। ରଥଯାତ୍ରା ହୁଏ କାଳିଆ ସାନ୍ତଙ୍କର। ଆଜିକାଲି ସିନା ତିନିଟା ରଥରେ ଯାତ୍ରା ହଉଛି, ସେତେବେଳେ ଆଜ୍ଞା ଛଅଟା ରଥରେ ଯାତ୍ରା ହଉଥିଲା। କଣ ପାଇଁ ନା, ମଝିରେ ଗୋଟେ ବଳଗଣ୍ଡି ପାଖରେ ଗୋଟେ ନଦୀ ବହୁଥିଲା। କେହି କେହି ତା ନାଁ ମାଳିନୀ ନଦୀ କହନ୍ତି, ଆଉ ବି କଣ କହନ୍ତି। ବଳଗଣ୍ଡି ଦେଇକି ସେ ନଦୀଟା ବହୁଥିଲା ଆଗରୁ। ଆଉ ରଥଯାତ୍ରାଟା ସ୍ୱଭାବତ ବର୍ଷା ଦିନରେ ହିଁ ହୁଏ। ତେଣୁ ଯେତେବେଳେ ବର୍ଷା ଦିନରେ ରଥଯାତ୍ରା ହବ, ବର୍ଷା ଦିନରେ ନଦୀ ବଢି ହୁଏ। ଏଁ? ତିନିଟା ରଥରେ ମନ୍ଦିରରୁ ବାହାରି ତିନି ଦିଅଁ ଯାଇକି ନଦୀ କୂଳରେ ରହନ୍ତି। ସେ ନଦୀରେ ଗୋଟିଏ ଚାପ ଡଙ୍ଗା ବ୍ୟବହାର କରାହୁଏ। ସେ ଚାପ ଡଙ୍ଗାରେ ତିନି ଦିଅଙ୍କୁ ବସେଇ ପୁଣି ଆର ପଟକୁ ଯାଆନ୍ତି। ଆର ପଟରେ ଆଉ ତିନୋଟି ରଥ ସଜ୍ଜିତ ହେଇକି ଥାଏ। ସେଇ ରଥରେ ବସି ସେପଟକୁ ଯାଆନ୍ତି, ଗୁଣ୍ଡିଚା ଘରକୁ ଯାଆନ୍ତି। ଏପଟେ ତିନି ରଥ, ସେପଟେ ରହିଲା ତିନି ରଥ। ଇଏ ଛଅଟି ରଥରେ ହୁଏ ଯାତ୍ରା। ରଥଯାତ୍ରା ହୁଏ ଛଅଟା ରଥରେ ଆଗରୁ। 9 ଦିନ ଯାତ୍ରା, ଯେତେ ଦିନ 9 ଦିନ ରହନ୍ତି ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ, ସେ 9 ଦିନଟା ଶ୍ରୀମନ୍ଦିରରେ ଅବଢା ହୁଏନି। ଆଁ? ଯଦି ଶ୍ରୀମନ୍ଦିରରେ ଅବଢା ନ ହୁଏ, ଏ 9 ଦିନ ସାରା ବହୁତ କଷ୍ଟରେ ଶ୍ରଦ୍ଧାମଣି ଅପେକ୍ଷା କରନ୍ତି, ବଞ୍ଚନ୍ତି ବହୁତ କଷ୍ଟରେ। କିନ୍ତୁ ଏ 9 ଦିନିଆ ଯାତ୍ରାଟା କୋଉ କୋଉ ବର୍ଷ 15 ଦିନ ହେଇଯାଏ, 18 ଦିନ ହେଇଯାଏ। କାରଣ ନଦୀ ତ ବଢେ ନା, ନଦୀ ବଢି ଛାଡିଲେ ସିନା ଡଙ୍ଗା ପଡିବ, ଆଉ ନହେଲେ ଜଗନ୍ନାଥ ମହାପ୍ରଭୁ ଆସିବେ କେମିତି ଏପଟକୁ? ବର୍ଷା ଦିନେ ଯଦି ନଦୀ ବଢି ହେଇଗଲା, ତାହେଲେ ଜଗନ୍ନାଥ ରହିଗଲେ ସିଆଡେ। ଏପଟେ ଶ୍ରଦ୍ଧାମଣି ଦେବୀ ଉପାସରେ ରହନ୍ତି। ଏତେ ଉପାସ, ଦେହ କ୍ଷୀଣ ହେଇଗଲା, ଦୁର୍ବଳ ହେଇଗଲା ଦେହ, ସହି ପାଇଲେନି। ଜଗନ୍ନାଥ ମହାପ୍ରଭୁ ବହୁତ ଚିନ୍ତା କଲେ ଶ୍ରଦ୍ଧାମଣିଙ୍କ ପାଇଁ। ସ୍ୱପ୍ନରେ ଆଦେଶ ଦେଲେ, କହିଲେ, ଶୁଣ ଶ୍ରଦ୍ଧାମଣି, ଗୋଟାଏ କାମ କର। ଲୋକମାନଙ୍କୁ ଲଗେଇକି ଏ ଯୋଉ ବଳଗଣ୍ଡି ପାଖରେ ଯୋଉ ନଦୀଟା ବହି ଯାଉନି, ସେ ନଦୀଟାକୁ ପୋତି ଦିଅ। ଆସନ୍ତା ଖରା ଦିନରେ ସେ ନଦୀଟିକୁ ବାଲି ଆଣିକି ପୋତେଇ ଦିଅ। କିନ୍ତୁ ପୋତେଇ ଦବ ଯେ, ମନେ ରଖ, ଟଙ୍କାଟିଏ ଯେମିତି ରାଜକୋଷରୁ ଖର୍ଚ୍ଚ ନ ହୁଏ। ସେତେବେଳେ ସବୁ ଭକ୍ତମାନେ ନିଜେ ପରିଶ୍ରମ କରି, ଶ୍ରଦ୍ଧାମଣି ଆଦେଶ ଦେଲେ, ସବୁ ଭକ୍ତମାନେ ଲାଗିଗଲେ କାମରେ। ମୁଣ୍ଡରେ ବାଲି ବୋଝେଇ କରି, ବାଲି ବୋହି ବୋହି ମୁଣ୍ଡରେ ସବୁ ଆଣିକି ପକେଇକି ନଦୀକୁ ସମାନ କରିଦେଲେ। ନଦୀର ଚିହ୍ନ ବର୍ଣ୍ଣ ଅସ୍ତିତ୍ୱ ମଧ୍ୟ ହଜିଗଲା, ଆଉ ନଦୀ ରହିଲାନି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଇଏ ହେଇଗଲା ଗୋଟିଏ ରାସ୍ତା। ଯୋଉ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ଏତେ ଚଉଡ଼ା ରାସ୍ତା, ତାର ନାଁ ହଉଛି ବଡ ଦାଣ୍ଡ। ଏତେ ଚଉଡ଼ା, ଏତେ ଲମ୍ବା, ପୁରା ସିଧା। ଦେଖନ୍ତୁ ଆପଣ, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଗୋଟିଏ ରାସ୍ତା, ପୁରା ସିଧା ରାସ୍ତା, ଗୋଟିଏ ରାସ୍ତା। ମଝିରେ ନଈଟି ଯୋଉ ବିଭେଦ ସୃଷ୍ଟି କରୁଥିଲା, ଆଉ ସେ ନଈ ନାହିଁ ଆଜ୍ଞା। ଏବେ 9 ଦିନକୁ 9 ଦିନ ଯାତ୍ରା ହଉଛି, ଆଉ ଅଧିକ ହବାର ନାହିଁ। ଆଗରୁ ଯୋଉ ଛଅଟା ରଥ ଚାଲୁଥିଲା, ଆଉ ଛଅ ରଥ ଯିବାର ନାହିଁ। ଏଣିକି ତିନି ରଥରେ ଯାତ୍ରା। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ହଁ, 16, 14, 12 ରଥ ସଂଖ୍ୟା, ଚକ ସଂଖ୍ୟା, ରଥର ଚକ ସଂଖ୍ୟା। ଦୁଇ ଦଶ ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀ ଗୁଣ୍ଡିଚା ବାହୁନାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି। ଏଭାବେ ଭାବନା ଭାବି ଏଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇଅଛି। 16 ଚକ ଜଗନ୍ନାଥଙ୍କ ରଥ, 14 ଚକ ବଳଭଦ୍ରଙ୍କ ରଥ, 12 ଚକ ମା କାମ୍ପଲ୍ୟବାସିନୀ ସୁଭଦ୍ରାଙ୍କ ରଥ। 16 14 12 ମିଶେଇ ଦେଲେ ହେଲା 42। ଗଲା ରଥଯାତ୍ରା ଦିନ 42, ଫେରିଲା ବାହୁଡ଼ା ଯାତ୍ରା ଦିନ 42, 42 42 ମିଶେଇ ଦେଲେ ହେଲା 84। ଏ 84 ଚକର ଯାତ୍ରାକୁ ଦେଖିଲେ ମଣିଷ କୁଆଡେ 84 ଲକ୍ଷ ନର୍କ କୁଣ୍ଡରେ ପଡେ ନା ଆଜ୍ଞା? ହଁ, ଖାଲି ସେତିକି ନୁହଁ, ଗଙ୍ଗାର ଗଭୀରତା ହଉଛି 84 କାଠି, ମଣିଷର ଉଚ୍ଚତା ହଉଛି 84 ଆଙ୍ଗୁଳ। ଦେହର ଉଚ୍ଚତା ନିଜ ଆଙ୍ଗୁଳିରେ 84 ଆଙ୍ଗୁଳ। 84 ଲକ୍ଷ ନର୍କ କୁଣ୍ଡ, 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ମଣିଷ ଜନ୍ମ ପ୍ରାପ୍ତ ହେଇଥାଏ। ତେଣୁ ଏ 84 ଯାତ୍ରା ସହିତ ସବୁ ସମ୍ପର୍କିତ ସବୁ। ଆଉ ଏ ଯାତ୍ରାକୁ ଯିଏ ଦେଖିଛି ଆଜ୍ଞା, ତାର ପୁନର୍ଜନ୍ମ ହେଇନି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏ ନ୍ୟାୟଟି ସତ ଆଜ୍ଞା। ରଥ ଉପରେ ଜଗନ୍ନାଥ ବାମନ ରୂପରେ ହିଁ ବିଜେ କରିଥାନ୍ତି। ବାମନଙ୍କୁ ଦେଖିଲେ ଆଉ ପୁନର୍ଜନ୍ମ ଆସେ ନା। ମଣିଷ ସବୁଥିରୁ ମୁକ୍ତି ପାଇଯାଏ, କିଛି ରହେନି। ଆପଣ ଥରେ କାଳିଆ ସାଆନ୍ତଙ୍କୁ ମନ୍ଦିର ଭିତରକୁ ଯାଇ ଦେଖନ୍ତୁ ଆଜ୍ଞା, କେତେ ଆନନ୍ଦ ଲାଗିବ। ଆଉ ସବୁ ମନ୍ଦିରର ବାସନା ନିଆରା, କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିର ଭିତରକୁ ପଶିଯିବେ ଆଜ୍ଞା, ତା ବାସନା ବି ନିଆରା। ନାଇଁ, ସୁନ୍ଦର ବାସନା। ଆଉ ସେ ବାସନା ଆପଣ କୋଉଠି ପାଇବେନି। ଅତି ସୁନ୍ଦର ବାସନା ସେ ବାସନା। ସେ ଅବଢାର ବାସନା ଅଲଗା, ସେ ଟଙ୍କ ତୋରାଣୀର ବାସନା ଆପଣ ଚେଷ୍ଟା କରିକି ଘରେ କରୁନାହାନ୍ତି, ଜମା ସେ ବାସନା ପାଇବେନି। ସ୍ୱତନ୍ତ୍ରତା ଥାଏ ଆଜ୍ଞା। ବଡ ଓଷା ଜାଣିଛନ୍ତି, ଧବଳେଶ୍ୱର ଓଷା ଯୋଉଟା, ବଡ ଓଷା ଦିନ ଚାଉଳ ଚୁନାରେ ସବୁ ହୁଏ। ହୁଏ କଣ? ଭୋଗ ହୁଏ। ସେ ଭୋଗରେ ଲକ୍ଷେ ପ୍ରକାର ମସଲା ପଡେ, ବହୁତ ପ୍ରକାର ମସଲା। ସବୁ ମସଲା ବେପାରୀ ମାନେ ସବୁ ମସଲା ବିକନ୍ତି। ସେ ମସଲା ଆଣିକି ବଡ ଓଷା ଦିନ ଭୋଗଟାକୁ ଆପଣ ତିଆରି କରିବେ। ଧବଳେଶ୍ୱର ଓଷା ଦିନ ତା ପରଦିନ ଭୋଗଟା ଖାଇବେ, ଯୋଉ ବାସନା ଆଜ୍ଞା, ସେଇ ମସଲା ଆଣିକି ଅନ୍ୟ ଦିନରେ ସେଇ ଚାଉଳ ଚୁନାରେ ଭୋଗଟା କରନ୍ତୁନି, ସେମିତି ସେ ବାସନା ଆସିବ ଦେଖିବା ନାଇଁ। ତେଣୁ ସବୁ ମନ୍ଦିରର ବାସନା ଅଲଗା, ଶ୍ରୀମନ୍ଦିରର ବାସନା ଅଲଗା। ଆଉ ଜାଣିଛନ୍ତି ଆଜ୍ଞା, ପ୍ରଭୁଙ୍କ ପାଖରେ ଲିମ୍ବ ପିତା ଟିକେ ଭୋଗ ଲାଗେ। କାହିଁକି ଲାଗେ ଭୋଗ? ଇଏ କୋଉ ଭକ୍ତର ଅବଦାନ? ଏଇଠି ଜଗନ୍ନାଥ କହିଥିଲେ, ଶ୍ରଦ୍ଧାମଣି ତମରି ନାଁରେ ଯଦି ଏ ନଦୀ ପୋତା ହେଲା, ଏ ନଦୀର ବାଲି ତମରି ନାଁରେ, ଯୋଉ ଦାଣ୍ଡର ବାଲି ମୁଁ ତମରି ନାଁରେ କରୁଛି, ତମ ନାଁ ଶ୍ରଦ୍ଧାମଣି, ତମ ନାଁ ଅନୁସାରେ ଏ ବାଲିର ନାଁ ହବ ଶରଧା ବାଲି। ପିତା କାହିଁକି ଭୋଗ ଲାଗେ ଆଜ୍ଞା? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ ମାନେ, ପ୍ରଭୁଙ୍କ ପାଖରେ ଲିମ୍ବ ପିତା ଟିକେ ଭୋଗ ଲାଗେ କାହିଁକି ଆଜ୍ଞା? ପିତାର ଗୋଟେ ଗୁଣ ଅଛି, ଯେତିକି ହଜମ ହେଇନଥିବ ତାକୁ ସବୁ ହଜମ କରିଦିଏ। ନାଇଁ, ସେଇଥିପାଇଁ କଥାରେ କହନ୍ତି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ପିତାରେ ଗୋଟିଏ ଗୁଣ, ପେଟର କୃମିନାଶ କରେ ଏବଂ ହଜମ ପାଚନ କ୍ରିୟାରେ ସାହାଯ୍ୟ କରେ। ପ୍ରତ୍ୟେକ ମଣିଷ ଟିକେ ଟିକେ ପିତା ପ୍ରତ୍ୟେକ ଦିନ ଖାଇବା ଉଚିତ। ଯଦି ନ ଖାଉଛନ୍ତି ପିତା, ଜଗନ୍ନାଥଙ୍କ ପାଖରୁ ଶିଖନ୍ତୁ। ପିତା ସିଏ ପ୍ରତ୍ୟେକ ଦିନ ଖାଆନ୍ତି। କାହିଁକି ପିତା ଭୋଗ ଲାଗେ ଆଜ୍ଞା? ଗୋଟିଏ ବୁଢୀ ବାସ କରୁଥିଲା ଶ୍ରୀକ୍ଷେତ୍ରରେ। ସେ ବୁଢୀର ନାଁ ଲାଣ୍ଡି ମାତା। ତା ମୁଣ୍ଡରେ ଗୋଟିଏ ହେଲେ କେଶ ନଥିଲା। ଲାଣ୍ଡି ସବୁବେଳେ, ଲାଣ୍ଡି ମାତା, କିଛି ନାହିଁ ତାର। ସଂସାରରେ କେହି ନାହାନ୍ତି, ପୁଅ ନାହିଁ, ଝିଅ ନାହିଁ, ବାପା ନାହିଁ, ମା ନାହିଁ, ସ୍ୱାମୀ ନାହିଁ, ସନ୍ତାନ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଗୋଟିଏ ଝାଟି ମାଟି ପତ୍ର କୁଡିଆଟିଏ, ତାରି ଭିତରେ ବୁଢୀ ରହେ। ମିଳିଲେ ପେଜ ତୋରାଣୀ ଟିକେ ପିଏ, ନ ମିଳିଲେ ନାହିଁ। ତା ଘରେ ସମ୍ବଳ କଣ ନା କେବଳ ଶିଳଟେ ଅଛି ଆଉ ଶିଳି ପୁଆଟେ ଅଛି। କରେ କଣ? ପ୍ରତ୍ୟେକ ଦିନ କିଛି ଲିମ୍ବ ପତ୍ର ଆଣେ। ଇଏ ଲିମ୍ବ ପତ୍ରକୁ ଶିଳରେ ବାଟେ, ଟିକିଏ ପିତା ଧରେ। ସେ ପିତାକୁ ଗୋଟିଏ ପଥୁରୀରେ ରଖେ। ପଥୁରୀଟି ଧରିକି ଯାଏ ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ। ସେ କେମିତି ଦେଖାଏ ଜଗନ୍ନାଥଙ୍କୁ ତା ପୁଅ ବୋଲି ଘୋଷଣା କରେ ଏ ବୁଢୀ। ବାଟରେ ଯିଏ ପଚାରନ୍ତି, କୁଆଡେ ଯାଉଛୁ? ମୁଁ ମୋ ପୁଅ ପାଖକୁ ଯାଉଛି। କୁଆଡେ ଯାଉଛୁ? କଣ ପାଇଁ ଯାଉଛୁ? ମୁଁ 60 ପଉଟି ଖାଉଛି, ତା ପେଟ ଖରାପ ହବ, ପିତା ଟିକେ ଖାଇଦେଲେ ହଜମ ହେଇଯିବ, ଫେର କାଲିକି ଭଲିକି ଖାଇବ। ଦେଖନ୍ତୁ କେତେ ଚିନ୍ତା। ଭଗବାନ ପା କହିଛନ୍ତି, ମୁଁ ଭାବରେ ବନ୍ଧା, ଭାବ ନାହିଁ ତ କିଛି ନାହିଁ। ଯେତେବେଳେ ଏ ଲିମ୍ବ ପିତା ଟିକିଏ ପଥୁରୀରେ ଧରି ଲାଣ୍ଡି ମାତା ଯାଉଛି, ସେଦିନ ନୂଆକୁ ଜଣେ ଦାରୋଗା ମାନେ ପୁଲିସ ବାବୁ ଜଣେ ନୂଆକୁ ଆସିଥାନ୍ତି। ସିଏ ତ ଜାଣିନାହାନ୍ତି ନା ଏ ବୁଢୀ କିଏ, କଣ କରେ ବୋଲି। ଏ ବୁଢୀଟି ନେଇକି ଯାଉଛି ପଥୁରୀରେ ପିତା। ଏ ଦାରୋଗା ଜଣକ ପଚାରିଲେ, କୁଆଡେ ଯାଉଛୁ? ବୁଢୀ କହିଲା, ମୁଁ ନିତି ଯାଏ, ଆଜି କଣ ମତେ ପଚାରୁଛୁ କୁଆଡେ ଯାଉଛୁ? କହିଲା, ନାଇଁ ନାଇଁ, କୁଆଡେ ଯାଉଛୁ? କହିଲା, ମୋ ପୁଅ ପାଖକୁ ଯାଉଛି। କହିଲା, କିଏ ତୋ ପୁଅ? କହିଲା, ଏ ମନ୍ଦିର ଭିତରେ ଯିଏ ବଇଛି ଜଗନ୍ନାଥ, ସେ ମୋ ପୁଅ। କହିଲା, ଏଗୁଡା କଣ ନଉଛୁ? କହିଲା, ପିତା ନଉଛି, ସେ ଖାଇବ, ତାର ଜୀର୍ଣ୍ଣ ହବ, ତା ପେଟ ଠିକ ରହିବ, ମତେ ଛାଡେ, ମୋର ଡେରି ହେଲାଣି। ଏ ଦାରୋଗା ଟିକେ କଣ ଅନ୍ୟମନସ୍କ ଥିଲେ କି କଣ, କଲା, ଜଗନ୍ନାଥ କୁଆଡେ କୁଆଡେ ଆ ପୁଅ, ଇଏ କୁଆଡେ ପିତା ନେଇକି ଦେଲେ ତା ହଜମ ହବ, ଦେ ସେ ପଥୁରୀ। ପଥୁରୀଟା ଛଡେଇ ଆଣିକି ଖପାଡି ଦେଲେ। ଲାଣ୍ଡି ମାତା ଏମିତି ଅନେଇଲା, କାହିଁ କଲୁ ଏ କାମ? ଆଉ ମୋର ପଥୁରୀ କୋଉଠୁ ଆଣିବି ଯେ ତା ପାଇଁ ପିତା ନେଇକି ଯିବି? ତୋ ପେଟ ଖରାପ ହବ ରେ କାଳିଆ, ତୋ ପେଟ ଖରାପ ହବ। ଏତିକି କହିଲା, ବୁଢୀ ଫେରିଲା ଘରକୁ। ଦେଖନ୍ତୁ ଆଜ୍ଞା, ଆଉ ସେଇଠୁ ମନ୍ଦିରକୁ ଗଲାନି, ବୁଢୀ ଫେରିଲା। ଯେତେବେଳେ ଘରେ ପହଞ୍ଚେ, ନିଜ ଘରେ ମୁହଁ ମାଡ଼ିକି ଶୋଇକି କାନ୍ଦିଲା। ଏ ପଥୁରୀଟି ଭାଙ୍ଗିଗଲା ବୋଲି ନୁହଁ, ଏଇଥିପାଇଁ କାନ୍ଦିଲା, କାଳିଆ ତୋ ପେଟ ଆଜି ଖରାପ ହବ, ତୋର ତ ଜୀର୍ଣ୍ଣ ହବନି, ପୁଣି କାଲିକି ଖାଇବୁ କଣ କିରେ? ପିତା ତ ଗଲା, ଖାଇବୁ କଣ କାଲି? ଏମିତି ବୁଢୀ ପଡିକି କାନ୍ଦୁଛି। ଠିକ ଏତିକି ବେଳେ ଭାବଗ୍ରାହୀ ଭଗବାନ। ନାଇଁ ଆଜ୍ଞା, ଯା ନାମ ସ୍ମରଣେ ମରଣ ଭୟ ଜିଣେ। ଲୋହେ ଦଣ୍ଡ ଧର ଦଣ୍ଡକୁ, ଯାହା ନାମକୁ ଚିନ୍ତା କଲେ ମରଣ ଭୟ ମଧ୍ୟ ପଡିବେ, ଯମ ଦଣ୍ଡ ଦବାକୁ ସାହସ କରେନି। ଏଇ କଥା। ଜଗତ ଅନୁରାଗେ ଜାତ ବନି ଭାଗେ, ତୁମେ ଦଇବେ ଜଗତର ନାଥ। ନାଇଁ କି ବଡ ଠାକୁର ପରା। ବୁଢୀ ଶୋଇଛି, ଆଖିରୁ ଧାର ଧାର ଲୁହ ବହି ଯାଉଛି। ବୁଢୀ ଶୋଇଛି, କହିଲା ନାଇଁ, ଆଉ କାଲିଠୁ ଯିବିନି ରେ ତୋ ପାଖକୁ, ଆଉ ତ ମୋ ପଥୁରୀ ନାହିଁ, ମୁଁ କୋଉଥରେ ପିତା ନେଇକି ଯିବି ତୋ ପାଖକୁ, ଆଉ ଯିବିନି ତୋ ପାଖକୁ। କାନ୍ଦୁଛି ଏଣେ ବୁଢୀ, ତେଣେ ମହାପ୍ରଭୁଙ୍କ ଆଖିକି ମଧ୍ୟ ନିଦ ନାହିଁ କି ଶାନ୍ତି ନାହିଁ। ମହାପ୍ରଭୁ ଡାକିଲେ, ବଡ ପଣ୍ଡା, ଆଉ ମତେ ଚଳୁରେ ତୁ ଡାକିବୁନି, ମୁଁ ଦେଖା ଦେବିନି। ବଡ ପଣ୍ଡା କହିଲା, କାହିଁକି ପ୍ରଭୁ? ବାକି ମୋ ଖାଦ୍ୟ ହଜମ ହେଲେ ସିନା ମୁଁ ଆଉ ନୂଆ ଖାଦ୍ୟ ଗ୍ରହଣ କରିବି। ମୋ ମା ତ ପିତା ନେଇକି ଆଉଥିଲା, କାହିଁ ଖପାଡ଼ି ଦେଲା ତୋ ଦାରୁ ଦାରୋଗା? କାହିଁ ଖପାଡ଼ି ଦେଲା? ସେ ପଥୁରୀ ଭାଙ୍ଗିଦେଲା କାହିଁକି? ପଡିଲେ ବଡ ପଣ୍ଡା। ଗଜପତିଙ୍କ କାନକୁ କଥା ଗଲା, ଇଏ ସେ ବୁଢୀ, ଖୋଜ ଖୋଜ ଖୋଜ। ଡକା ପଡିଲା, ଦୌଡ଼ିଲେ ଗଜପତି ନିଜେ। ବୁଢୀର ଦୁଆର ମୁହଁରେ ଠିଆ ହେଲେ। କୁଡିଆ ଝାଟି ମାଟି ଘର, ସାତ ଚିରା ଲୁଗା ଖଣ୍ଡେ ପିନ୍ଧିଛି, ଲମତମକି ଅଧିଆ ପଡିଲା ଭଳିଆ ଶୋଇଛି ବୁଢୀ। ମୁଣ୍ଡ ପାଖରେ ଶିଳଟା ଥୁଆ ହେଇଛି, ଶିଳପୁଆଟା ଥୁଆ ହେଇଛି। ଗଜପତି ଡାକିଲେ, ଏ ମା, ତୋ ପିତା ଖାଇବାକୁ ପରା ଜଗନ୍ନାଥ ସାନ୍ତେ ଅପେକ୍ଷା କରିଛନ୍ତି, କାହିଁ ଡେରି କରୁଛୁ? ଆ। ବୁଢୀ ଉଠି ପଡିଲା, ଆଖିରୁ ବିଧାରେ ଲୁହ। ସତ କହୁଛ, ମୋ ସାନ୍ତେ ଅପେକ୍ଷା କରିଛନ୍ତି, ମୋ ପୁଅ ଅପେକ୍ଷା କରିଛି ନା? ହଁ ମା। ସାଙ୍ଗେ ସାଙ୍ଗେ ଲିମ୍ବ ପତ୍ର ଟିକେ ଆଣିଲା, ଆଖିରୁ ଧାର ଧାର ଲୁହ ବହି ଯାଉଥାଏ, ଏମିତି ବାଟି ପକେଇଲା। ଏତିକି ଟିକେ ପିତା ହେଲା। କହିଲା, ମୋ ପଥୁରୀ କାହିଁ? ଗଜପତି ପଥୁରୀ ଟିକେ ଦେଲେ, ପଥୁରୀରେ ପିତାକୁ ରଖିଲା। ଦୌଡ଼ି ଦୌଡ଼ି ଚାଲିଲା, ଆଉ ସେ ଜାଣିନି ତା ପଛରେ ଗଜପତି ଆସୁଛନ୍ତି କି କିଏ ଆସୁଛନ୍ତି। ଦେଖନ୍ତୁ କି ଭାବ, ଦୌଡ଼ି ଦୌଡ଼ି ଚାଲିଲା, ଯାଇ ପହଞ୍ଚିଗଲା, ଏମିତି ଦେଖେଇ ଦେଲା, ନେ ପିତା ଖା, ତୁ ପାରା ପିତା ଖାଇବାକୁ ଭଲ ପାଉ, ନେ ପିତା ଖା। ଗଜପତି ଦେଖିଲେ କି ଭାବ ସିଏ, ତନ୍ମୟ ହେଇଗଲେ ଗଜପତି। ଆଦେଶ ଦେଲେ, ସବୁବେଳେ କାଳିଆ ସାନ୍ତଙ୍କ ପାଖରେ ଟିକେ ପିତା ଭୋଗ ଲାଗି ହବ। ସେଇ ପ୍ରଥା ଆଜି ପର୍ଯ୍ୟନ୍ତ ରହି ଆସିଛି ଆଜ୍ଞା। ସେଇ ଦିନଠୁ ଲାଣ୍ଡି ମାତା ଯୋଉ ଅକ୍ଷୟ କୀର୍ତ୍ତି ରଖିଦେଇକି ଗଲା, ସେ କୀର୍ତ୍ତିର ତୁଳନା ନାହିଁ। ସେ କୀର୍ତ୍ତି ବହୁତ କମ ଦେଖିବାକୁ ମିଳେ, ଯୋଉଟା ଲାଣ୍ଡି ମାତା ପାଖରେ ଯୋଉଟା ଦେଖିବାକୁ ମିଳିଲା। ଆଜ୍ଞା, ଆପଣମାନେ ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ଯେମିତି ହୁଅନ୍ତୁ, ଆପଣମାନେ ଯେଡ଼େ ଯେତେ ପାଠ ପଢିଥାନ୍ତୁ, ଯେତେ ମୂର୍ଖ ହୁଅନ୍ତୁ, ଭଗବାନ ତାକୁ ଦେଖନ୍ତିନି କେବେ। ସେ ସବୁବେଳେ ଦେଖନ୍ତି ଭାବ, ପ୍ରେମ, ନିଷ୍ଠା। ଆଉ କିଛି ଦରକାର ନାହିଁ ତାଙ୍କର। ତାଙ୍କ ଦରବାରର ମହତ୍ଵ ଅଲଗା। ସମସ୍ତେ ଯାଆନ୍ତୁ ନା ଟିକେ ସେ ଦରବାରରେ ବସିକି ଆସନ୍ତୁ, ମନ ଶାନ୍ତି ହେଇଯିବ। ପ୍ରାଣକୁ ସମର୍ପଣ କରିଦିଅନ୍ତୁ, ଯାହା ତୋ ଇଚ୍ଛା ପୂର୍ଣ୍ଣ ହଉ, ଏ ଅରକ୍ଷ ରକ୍ଷକ ମହାବାହୁ, ଏତିକି କହିଦିଅନ୍ତୁ, ସବୁ ଠିକ।